ବିଧିର ବିଧାନ କି କରିବ ଆନ। ଗୋଟିଏ ପରିବାରର ଚାରିଜଣ ସଦସ୍ୟ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ଔଷଧ ମିଳିବା ତ ଦୂରର କଥା, ଦୁଇ ମୁଠା ଖାଇବାକୁ ମିଳିବା ପରିବାର ପାଇଁ ଚିନ୍ତା। ଏହି ପରିବାର ମଧ୍ୟରେ ପ୍ରଶାନ୍ତ ହିଁ ଏକମାତ୍ର ରୋଜଗାରିଆ ପୁଅ, କିନ୍ତୁ ପ୍ରଶାନ୍ତ ଦୀର୍ଘ ଏକ ବର୍ଷ ଧରି କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ପ୍ରଶାନ୍ତଙ୍କ ସହ ଦ୍ରୌପଦୀ, ଭଉଣୀ ଉର୍ମିଳା ଓ ମା ମିନତୀ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି, ଯାହାକୁ ନେଇ ପ୍ରଶାନ୍ତଙ୍କ ପିତା ପରିବାର ସଦସ୍ୟଙ୍କ ଚିକିତ୍ସା ପାଇଁ ଜମିବାଡ଼ି ବିକ୍ରି କରି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଏହାକୁ ନେଇ କୋହବରା କଣ୍ଠରେ ସରକାରୀ ସହାୟତାର ନିବେଦନ କରିଛନ୍ତି। ମୋର ଦୁଇ ତିନି ଦିନର ଅପରେସନ, ଗୋଟେ ଥରେ ଫାର୍ଷ୍ଟ ଆପେଣ୍ଡିକ୍ସ ଅପରେସନ ହୋଇଥିଲି, ତାପରେ ସେକେଣ୍ଡ ଟାଇମ୍ ମେଣ୍ଟାଲ ହାର୍ନିଆ। ଏମିତି ପରିବାରର ବୁଝ ମୋତେ ମାଡ଼ି ବସିଛି ଆଜି, କାହିଁକିନା ମୁଁ ହେନେ ଇନକମ୍ ପାଞ୍ଚ ଜଣ ପରିବାର ଭିତରେ ମୁଁ ଥିଲି ଇନକମ୍ ପିଲା, ସେତିକି ବି ଆଉ ମୋ ଦ୍ୱାରା ସକ୍ଷମ ନୁହଁ। ଆଉ ଘର ଚଳାଇବା ପାଇଁ କେହି ନାହାନ୍ତି, ଯିଏ ଘର ଚଳାଇକି ମୁଁ ସ୍ୱାମୀ ଚଳାଉଥିଲେ, ସିଏ ବର୍ତ୍ତମାନ ପାଇଁ ଦୁଇ ଦୁଇ ଥର ଅପରେସନ ହେଇକି ଘରେ। ଆଉ ଘର ସରକାର ତରଫରୁ ଆମକୁ କିଛି ବି ସାହାଯ୍ୟ ମିଳୁନି। ମା ବି ବୁଢ଼ୀ ହେଲେଣି, ତାଙ୍କେ ସିଏ ବି ଦୁର୍ବଳ, ତାଙ୍କ ଦେହ ବି ଖରାପ, ତାଙ୍କ ପାଇଁ ବି ମେଡ଼ିସିନ କିଣିବା ପଇସା ପାଉନୁ। ମୁଁ ବି ଜଣେ ରୋଗିଣା, ବ୍ଲଡ଼ ସର୍ଟେଜ, ଥାଇରଏଡ଼, ତା ପାଇଁ ବି ବ୍ଲଡ଼ ପାଉନି, ପଇସାଟେ ପାଉନି ମେଡ଼ିସିନ କିଣିବାକୁ। ମୋର ବି ଏପର୍ଯ୍ୟନ୍ତ ଗୋଟେ ଭତ୍ତା ବି ନାହିଁ ଗଭର୍ଣ୍ଣମେଣ୍ଟ ପାଖରେ, କି ସରପଞ୍ଚ ୱାର୍ଡ଼ ମେମ୍ବର ସମସ୍ତଙ୍କୁ କହିଲେ ବି ସେମାନେ କିଛି ଆମ କଥା ଶୁଣୁନାହାନ୍ତି। ଆମେ ବହୁତ ଅସୁବିଧା ରହୁଛୁ, ଖାଇବାକୁ ବି ଗୁଳିଆ ଖାଇଲେ ଦୁଇ ଓଳି ଉପାସ ରହୁଛୁ। ଭଉଣୀ ମିନତୀ ପକ୍ଷାଘାତ ରୋଗରେ ଶିକାର ହେବା ସହ ଆର୍ଥିକ ଅଭାବରୁ ଆଜି ପର୍ଯ୍ୟନ୍ତ ବିବାହ ହୋଇପାରିଲା ନାହିଁ। ଏନେଇ ସରପଞ୍ଚ, ବିଡିଓ ଓ ବିଧାୟକଙ୍କୁ ନିଜର ଦୁଃଖ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରିନାହିଁ। ପ୍ରଶାନ୍ତଙ୍କ ପରିବାରଙ୍କୁ ତୁରନ୍ତ ସହାୟତା ପ୍ରଦାନର ଦାବି କରିଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଏହା ଜାଣିବା ପରେ ଅସହାୟ ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ବାପା ଆକ୍ସେପ୍ଟ କରିବା ପରେ ତାଙ୍କର ପୁଅ ପ୍ରଶାନ୍ତ କୁମାର ନାୟକ ସିଏ ରୋଜଗାର କରନ୍ତି, ତାଙ୍କ ପରିବାର ପୋଷଣ କରନ୍ତି, କିନ୍ତୁ ସିଏ ଦୁଇ ଦୁଇ ଥର ଅପରେସନ୍ ହେବା ପରେ ତାଙ୍କ ଘର ପୋଷିବା ପାଇଁ କେହି ନାହାନ୍ତି। ଜମିବାଡ଼ି ଯାହା ଥିଲା ବିକିକି ତାଙ୍କ ପରିବାର ପୋଷଣ କରିଥିଲେ କିମ୍ବା ଅପରେସନ୍ ହେଇଥିଲେ, ଏବେ ତାଙ୍କ ଘର ଖାଇବା ପାଇଁ ତାଙ୍କର ଘରେ କିଛି ନାହିଁ, ସରକାରୀ ସହାୟତା କିଛି ତାଙ୍କର ମିଳିନି। ସେଥିପାଇଁ ଆମେ ସରକାର ପାଖରେ ପ୍ରାର୍ଥନା କରୁଛୁ କି ସରକାର ସହାୟତା ତାଙ୍କୁ ମିଳିବ। ମୁଁ ବିଡ଼ିଓ ରାଜନଗର ସାଙ୍ଗରେ କଥା ହେଉଛି, ଆର୍ ଆପଣଙ୍କଠୁ ତାଙ୍କର ଡିଟେଲ ନେଇ କରିକି ଆମେ ଯାହା ବି ହେଲ୍ପ କରିବା କଥା କହିବୁ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।